नमस्कार दर्शक बंधु बर्तमान सारा राज्य में लगी रही वर्षा और वर्षा बर्तमान बन्या परिस्थिति एभली परिस्थिति रे बर्तमान आपण जुआड़े देखिए सारा अंचल बर्तमान बन्यार परिस्थिति जमी विभिन्न नई नाल पूरा फुली समग्र एरिया पूरा पानी रे भरपूर आ अनेक लोक भी से माने बन्या पई समस्ते समस्यार भी सम्मुखीन होती एपरि गत किछि दिन धरि जो लगाण वर्षा रहिला बा जो लघुचाप जनित वर्षा पई ବିଭିନ୍ନ ନଦୀରେ ସବୁ ବନ୍ୟା ଆସିଲା ଆଉ ସେଥିପାଇଁ ମଧ୍ୟ ବିଭିନ୍ନ ଅଞ୍ଚଳ ଚାଷ ଜମି ଠାରୁ ଆରମ୍ଭ କରି ଗାଁ ଦାଣ୍ଡ ରାସ୍ତାଘାଟ ସବୁଆଡେ ବନ୍ୟା ପରିସ୍ଥିତି ବର୍ତ୍ତମାନ କେବଳ ଅଳ୍ପ କେତୋଟି ସହରକୁ ଛାଡିଦେଲେ ବାକି ଅନେକ ଅଞ୍ଚଳ ଏବେ ବନ୍ୟା ଘେରରେ ବର୍ତ୍ତମାନ ରହିଛନ୍ତି ଲୋକମାନେ ଅନେକ ସମସ୍ୟାର ବି ସମ୍ମୁଖୀନ ହେଉଛନ୍ତି ଏସବୁ ପରିସ୍ଥିତିରେ ବର୍ତ୍ତମାନ ରାଜ୍ୟ ସରକାର ଯୋଉମାନଙ୍କର କିଛି ଗୋଟେ ସହାୟତା ରାଶି ମଧ୍ୟ ଘୋଷଣା କରିଛନ୍ତି ଯେପରିକି ଘର ଭାଙ୍ଗିଥିଲେ 1,20,000 ଟଙ୍କା ଠାରୁ ଆରମ୍ଭ କରି ଯୋଉମାନଙ୍କର ଧନ ଜୀବନ ଯାଇଛି ଯୋଉମାନେ ମୃତ୍ୟୁବରଣ କରିଛନ୍ତି ତାଙ୍କୁ ମଧ୍ୟ 4 ଲକ୍ଷ ଟଙ୍କାର ସହାୟତା ରାଶି ପ୍ରଦାନ କରିଛନ୍ତି ଘୋଷଣା କରିଛନ୍ତି ଏଥିସହିତ ଆହୁରି ଅନେକ କିଛି ମଧ୍ୟ ଯୋଉମାନେ ସବୁ ବନ୍ୟା କ୍ଷତିଗ୍ରସ୍ତ ମାନଙ୍କ ପାଇଁ ମଧ୍ୟ ସବୁ ସରକାର ଗୋଟେ ସହାୟତା ରାଶି ଘୋଷଣା କରିଛନ୍ତି କିନ୍ତୁ ବର୍ତ୍ତମାନ ଯୋଉ ଆମେ ଯୋଉ ଦେଖିଲେ ବର୍ତ୍ତମାନ କିଛି ଦିନ ଧରି ଯୋଉ ଲଗାଣ ବର୍ଷା ହେଲା ତାର ପ୍ରଭାବରେ ଯୋଉ ବଡ ବଡ ନଦୀ ଗୁଡିକ ଅଛି ଆଉ ତା ମାନେ ଉପର ମୁଣ୍ଡା ଯେତେବେଳେ ପ୍ରବଳ ବର୍ଷା ହଉଛି ତାର ତଳ ମୁଣ୍ଡକୁ ପାଣି ଆସୁଛି ଯେମିତି ଦେଖିବା ହୀରାକୁଦ ବନ୍ଧରେ ଯେତେବେଳେ ବର୍ଷା ଯେତେବେଳେ ଅତ୍ୟଧିକ ପାଣି ହେଲା ସେତେବେଳେ 22ଟି ଗେଟ୍ ଖୋଲା ଯାଇଥିଲା ତେଣୁ ତାର ପ୍ରଭାବରେ ସେଇ ସବୁ ଅଞ୍ଚଳ ପୁରା ତଳିଆ ଅଞ୍ଚଳ ପୁରା ବର୍ତ୍ତମାନ ଜଳମଗ୍ନ ହୋଇଯାଇଛି ଏସବୁ ପରିସ୍ଥିତିରେ ସବୁଆଡେ ଗାଁ ଗଣ୍ଡା ରାସ୍ତାଘାଟ ସବୁଆଡେ ପାଣିର ଭରପୁର ଏପରିକି କେତେ ଗୁଡିଏ ଏଭଳି ଜାଗା ଅଛି ଯୋଉଗୁଡା ମାନେ ବାହ୍ୟ ଜଗତରୁ ମଧ୍ୟ ବିଚ୍ଛିନ୍ନ ହୋଇଯାଇଛନ୍ତି ଯେମିତି ଦେଖିବା ଆମର ମାନେ ବର୍ଷାର ପ୍ରକୋପରେ ଯେତେବେଳେ ନଈ ନାଳ ଫୁଲି ଉଠୁଛି ସେତେବେଳେ ବ୍ରିଜ ଉପରେ ମଧ୍ୟ ପାଣି ଚାଲୁଛି ଘର ଉପରେ ବାଲେଶ୍ୱର କେତେକ ଅଞ୍ଚଳ ଆମେ ଯୋଉଟା ଦେଖିବାକୁ ପାଇଲେ ବିଭିନ୍ନ ସୋସିଆଲ ମିଡିଆରେ ଯୋଉଟା କି ଘର ଉପରେ ମଧ୍ୟ ପାଣି ବି ଚାଲୁଛି ତା ସହିତ ମୁଖ୍ୟ ରାସ୍ତା ଯୋଉଟା ଗମନାଗମନ ଯିବା ଆସିବା କରିବା ପାଇଁ ଯୋଉ ରାସ୍ତା ଗୁଡିକ ଅଛି ତା ଉପରେ ମଧ୍ୟ ପାଣି ଚାଲୁଛି ତାମାନେ ଆପଣ ଥରେ ଚିନ୍ତା କରନ୍ତୁ ଏଇ ପରିସ୍ଥିତି ପୁରା ଅତ୍ୟନ୍ତ ଭୟଙ୍କର ପରିସ୍ଥିତି ଏଥିରେ ଲୋକମାନେ ନାନା ପ୍ରକାର ସମସ୍ୟାର ଏବେ ସମ୍ମୁଖୀନ ହେଉଛନ୍ତି ଏଇ ସବୁ ପରିସ୍ଥିତିରେ ମଧ୍ୟ ଅଳ୍ପ କିଛି ଦିନ ତଳେ ଆମର ଯିଏ ରାଜସ୍ୱ ଆଉ ବିପର୍ଯ୍ୟୟ ମନ୍ତ୍ରୀ ଯିଏ ଅଛନ୍ତି ସୁରେଶ ପୂଜାରୀ ମଧ୍ୟ ସେ ଯାଇଥିଲେ ଆକାଶ ମାର୍ଗରୁ ମଧ୍ୟ ବନ୍ୟାର ସ୍ଥିତି ମଧ୍ୟ ଦେଖିଥିଲେ ତାପରେ ପରେ ମଧ୍ୟ ଏବେ ନିକଟରେ 2 ଦିନ ତଳେ ମଧ୍ୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ଆକାଶ ମାର୍ଗରୁ ସବୁ କ୍ଷୟକ୍ଷତିର ସବୁ ମାନେ ଦେଖିଥିଲେ କୋଉଠି କୋଉଠି ସବୁ ବନ୍ୟା ଅଞ୍ଚଳ ଗୁଡିକୁ ମଧ୍ୟ ପରିଦର୍ଶନ କରିଥିଲେ ଏହିପରି ଏସବୁ ସେ ସମୟରେ ମଧ୍ୟ କେନ୍ଦ୍ର ସରକାରଙ୍କ ତରଫରୁ ମଧ୍ୟ ଓଡିଶାକୁ ଗୋଟେ ସାହାଯ୍ୟ ସହାୟତା ରାଶି ମଧ୍ୟ ଦବା ପାଇଁ ମଧ୍ୟ ମଞ୍ଜୁର କରିଛନ୍ତି ଖାଲି ଓଡିଶା ନୁହେଁ ଭାରତର ଅନେକ ଅଞ୍ଚଳ ପାଖାପାଖି 9ରୁ 10ଟି ରାଜ୍ୟରେ ବର୍ତ୍ତମାନ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି ସେସବୁ ଅନେକ ବର୍ତ୍ତମାନ ରାଜ୍ୟରେ ମଧ୍ୟ ଏଇ ଯୋଉ ପରିସ୍ଥିତି ସମୟରେ ମଧ୍ୟ କେନ୍ଦ୍ର ସରକାର ପାଖାପାଖି 2,000 କୋଟି ଟଙ୍କାର ସହାୟତା ରାଶି ପ୍ରଦାନ କରିଛନ୍ତି ସେଥିପାଇଁ ସେଥିମଧ୍ୟରୁ ଆମର ଓଡିଶାକୁ 500 କୋଟି ଟଙ୍କାର ସହାୟତା ରାଶି ପାଇଁ ମଞ୍ଜୁର ବି ହୋଇଛି ତେବେ ଏସବୁ ସମସ୍ୟା ଭିତରେ ଆମର ଯୋଉ ଲୋକମାନେ ଯୋଉମାନେ ସବୁ ବନ୍ୟା ପୀଡିତ ଅଞ୍ଚଳରେ ଯୋଉମାନେ ସବୁ ରହିଛନ୍ତି ସେମାନେ ବି କେତେକ ଲୋକ ବି ବନ୍ୟା ଆଶ୍ରୟସ୍ଥଳୀ ଯୋଉ ନିର୍ମାଣ ହୋଇଛି ସେଥିରେ ମଧ୍ୟ ସେମାନେ ରହିଛନ୍ତି ତାଙ୍କର ଚିନ୍ତା କରନ୍ତୁ ଥରେ ଯଦି ଆଜି ଆମେ ଘରେ ଆରାମସେ ରହିପାରୁଛନ୍ତି କିନ୍ତୁ ଅନ୍ୟ ଜାଗାରେ ଆମରି ସେଇ ଲୋକମାନେ ବର୍ତ୍ତମାନ କେତେ ସମସ୍ୟାର ସମ୍ମୁଖୀନ ହଉଛନ୍ତି କେଉଁମାନେ ବନ୍ୟା ଆଶ୍ରୟସ୍ଥଳୀ ଅଛନ୍ତି ତ କେଉଁ କେଉଁ ଆଉ ବି କେତେକ ଲୋକ ମାନେ ଖୋଲା ଆକାଶ ତଳେ ମଧ୍ୟ ବର୍ତ୍ତମାନକୁ ସମୟ କଟାଉଛନ୍ତି ଆଉ କଣ ସେଥିରେ ମଧ୍ୟ ତାଙ୍କୁ ସରକାରଙ୍କ ତରଫରୁ ବିଭିନ୍ନ ରନ୍ଧା ଖାଦ୍ୟ ଠାରୁ ଆରମ୍ଭ ବିଭିନ୍ନ ପ୍ରକାର ବି ସହଯୋଗ ବି କରାଯାଉଛି ସରକାରଙ୍କ ତରଫରୁ ଆମର ସେଇ ଯୋଉ ଲୋକମାନଙ୍କ ପାଇଁ ବନ୍ୟା ପୀଡିତ ଲୋକଙ୍କ ପାଇଁ ମଧ୍ୟ ଅନେକ ପ୍ରକାର ସହାୟତା ମଧ୍ୟ ଯୋଗାଇ ଦିଆଯାଉଛି କିନ୍ତୁ ପୁଣି ଯାହା ପାଣିପାଗ ବିଭାଗ ତରଫରୁ ଯାହା ସୂଚନା ମିଳିଛି ଆଗାମୀ ଦିନରେ ଆହୁରି ପ୍ରବଳ ବି ବର୍ଷା ହବାର ଯଥେଷ୍ଟ ସମ୍ଭାବନା ରହିଛି ଯଦି ସେଭଳି କିଛି ହୁଏ ତେବେ ନିଶ୍ଚିତ ପରିସ୍ଥିତି ଆହୁରି ସଂକଟାପନ୍ନ ହବାର ଯଥେଷ୍ଟ ସମ୍ଭାବନା ରହିଛି କିନ୍ତୁ ବର୍ତ୍ତମାନ ଗୋଟେ ଅପଡେଟ ଆସି ପହଞ୍ଚୁଛି ଯେ ବନ୍ୟା କ୍ଷୟକ୍ଷତି ସମ୍ପର୍କରେ ରାଜ୍ୟ ସରକାର କେତେ ଗୁଡିଏ ମଧ୍ୟ କ୍ଷୟକ୍ଷତିର ପାଇଁ ସହାୟତା ରାଶି ମଧ୍ୟ ପ୍ରଦାନ କରିବା ପାଇଁ ଆଜି ଘୋଷଣା କରିଛନ୍ତି ତେବେ ବର୍ତ୍ତମାନ ଯାହା ଖବର ଆସି ପହଞ୍ଚୁଛି ଯୋଉ ଘର ଗୁଡିକ ଭାଙ୍ଗି ଯାଇଛି ବା କେଉଁମାନଙ୍କର ଗୃହପାଳିତ ପଶୁ ମାନଙ୍କର ମଧ୍ୟ ଜୀବନ ଯାଇଛି ତା ସହିତ ଦେଖନ୍ତୁ ଯୋଉଟା ଚାଷ ଜମିରେ ଜଳମଗ୍ନ ହୋଇଛି ସେଇଭଳି ମାନେ ଏସବୁ ଜିନିଷ ଉପରେ ଆଉ ଯୋଉମାନେ ବି ଏଥିରେ ମୃତ୍ୟୁବରଣ କରିଛନ୍ତି ତାଙ୍କର ପରିବାର ବର୍ଗକୁ ମଧ୍ୟ ସହାୟତା ରାଶି ପାଇଁ ଘୋଷଣା ବି କରାଯାଇଛି ତେଣୁ ଚାଲନ୍ତୁ ସମ୍ପୂର୍ଣ୍ଣ ତଥ୍ୟ ଉପରେ ନଜର ପକାଇବା କେଉଁ କେଉଁ ବାବଦ ପାଇଁ ସବୁ ସହାୟତା ରାଶି ଏବେ ସରକାର ଯୋଉଟା ଘୋଷଣା କରିଛନ୍ତି ତାପରେ ସମ୍ପୂର୍ଣ୍ଣ ତଥ୍ୟ ଉପରେ ଚାଲନ୍ତୁ ନଜର ପକାଇବା ତେବେ ଆଜିଠାରୁ ବନ୍ୟା କ୍ଷୟକ୍ଷତି ଆକଳନ ଆରମ୍ଭ ହୋଇଛି ରାଜସ୍ୱ ଏବଂ କୃଷି ବିଭାଗର ଅଧିକାରୀମାନେ ବନ୍ୟାରେ ହୋଇଥିବା କ୍ଷୟକ୍ଷତି ଆକଳନ କରୁଛନ୍ତି ଏନେଇ ସୂଚନା ଦେଇଛନ୍ତି ରାଜସ୍ୱ ଓ ବିପର୍ଯ୍ୟୟ ପ୍ରଶମନ ମନ୍ତ୍ରୀ ସୁରେଶ ପୂଜାରୀ ପ୍ରାଥମିକ ଭାବରେ 42,80,00,000 କ୍ଷୟକ୍ଷତି ହୋଇଥିବା ଆକଳନ କରାଯାଉଛି
କ୍ଷତିଗ୍ରସ୍ତଙ୍କୁ ସହାୟତା ପାଇଁ ଜିଲ୍ଲାପାଳ ମାନଙ୍କୁ 36,98,00,000 ପଠାଯାଇଛି ଆଉ 110 କୋଟି ଟଙ୍କା ରାଜ୍ୟ ସରକାର ପଠାଇବେ। ତେବେ କ୍ଷୟକ୍ଷତି ଆକଳନ ସହ କ୍ଷତିପୂରଣ କାମ ଏକା ସଙ୍ଗେ ଚାଲିବ। ସମ୍ପୂର୍ଣ୍ଣ ଘର ଭାଙ୍ଗିଥିଲେ ଆପଣଙ୍କୁ 1,20,000 ଟଙ୍କା ମିଳିବ। ପକ୍କା ଘର ଆଂଶିକ ଭାଙ୍ଗିଥିଲେ 6,500 ଟଙ୍କା, କଚ୍ଚା ଘର ଭାଙ୍ଗିଥିଲେ ଆଂଶିକ ଭାଙ୍ଗିଥିଲେ 4,000 ଟଙ୍କା, କୁଡିଆ ଘର ଭାଙ୍ଗିଥିଲେ 8,000 ଟଙ୍କା, ଏଇଭଳି ଭାବେ ସବୁ ସହାୟତା ରାଶି ମିଳିବ। ତେବେ ଚାଷ କ୍ଷତି ପାଇଁ ଖାଲୁଆ ଜମି ହେକ୍ଟର ପିଛା 8,500 ଟଙ୍କା ମିଳିବ। ଜଳସିଞ୍ଚିତ ଜମିରେ ହେକ୍ଟର ପିଛା 17,000, ଦୀର୍ଘସ୍ଥାୟୀ ଚାଷ ଜମିରେ ହେକ୍ଟର ପିଛା 22,500 ଟଙ୍କା ମିଳିବ। ସମୁଦାୟ 22ଟି ଜିଲ୍ଲାରେ 1,458 ଗାଁ କ୍ଷତିଗ୍ରସ୍ତ ହୋଇଛି। ଜୀବନହାନି ହୋଇଥିଲେ 4 ଲକ୍ଷ ଟଙ୍କାର କ୍ଷତିପୂରଣ ମିଳିବ। ଅଗ୍ନିଶମ କର୍ମଚାରୀଙ୍କୁ 1,05,00,000 ଟଙ୍କା ମିଳିଛି। ବଡ଼ ପଶୁ ଅର୍ଥାତ୍ ଗାଈ ମୃତ୍ୟୁ ପାଇଁ 36,000 ଟଙ୍କା ଏବଂ ବଳଦ କିମ୍ବା ମଇଁଷି ପାଇଁ 32,000 ଟଙ୍କା ମିଳିବ। ବନ୍ୟାରେ ବାଛୁରୀ ମୃତ୍ୟୁ ହୋଇଥିଲେ 20,000 ଟଙ୍କା ମିଳିବ। ସମୁଦାୟ ପ୍ରଭାବିତ ଅଞ୍ଚଳ ଉପରେ ନଜର ପକାଇଲେ ରାଜ୍ୟର ମୋଟ 22ଟି ଜିଲ୍ଲା କ୍ଷତିଗ୍ରସ୍ତ ହୋଇଛି। ଏଥିରେ 85ଟି ବ୍ଲକ ସହ 15 ସହରାଞ୍ଚଳ ପ୍ରଭାବିତ ହୋଇଛି। ମୋଟ 656 ପଞ୍ଚାୟତରେ 1,458ଟି ଗ୍ରାମ କ୍ଷତିଗ୍ରସ୍ତ ହୋଇଛି। ଚଳିତ ବନ୍ୟାରେ 8,63,909 ଲୋକ ପ୍ରଭାବିତ ହୋଇଛନ୍ତି। ତେବେ 2,67,301 ଜଣ ବନ୍ୟା ବିପନ୍ନକୁ ସ୍ଥାନାନ୍ତରିତ ହୋଇଥିବା ବେଳେ ସେମାନଙ୍କ ପାଇଁ 529 ରିଲିଫ କ୍ୟାମ୍ପ ମଧ୍ୟ ପରିଚାଳିତ ହୋଇଥିଲା। ତେବେ ଦେଖିଲେ ବର୍ତ୍ତମାନ ଯାହା ରାଜ୍ୟ ସରକାରଙ୍କ ପକ୍ଷରୁ ଯୋଉଟା ଘୋଷଣା ହୋଇଛି, ବର୍ତ୍ତମାନ ଯୋଉମାନେ ସବୁ ଯୋଉ ଘର ଭାଙ୍ଗି ଯାଇଥିବ ଯଦି ଆପଣଙ୍କୁ ତାହେଲେ 1,20,000 ଟଙ୍କା ମିଳିବ। ତା ସହିତ ଯଦି ଗୃହପାଳିତ ପଶୁପକ୍ଷୀ ପଶୁମାନେ ଯୋଉମାନଙ୍କର ଯୋଉମାନେ ମୃତ୍ୟୁବରଣ କରିଛନ୍ତି ସେମାନଙ୍କ ପାଇଁ ମଧ୍ୟ ସହାୟତା ରାଶି ରହିଛି। ଏଥିସହିତ ଯୋଉମାନେ ମୃତ୍ୟୁବରଣ କରିଛନ୍ତି ତାଙ୍କର ପରିବାରକୁ ଅର୍ଥାତ୍ ତାଙ୍କର ଆତ୍ମୀୟ ମାନଙ୍କୁ ମଧ୍ୟ 4 ଲକ୍ଷ ଟଙ୍କାର ସହାୟତା ରାଶି ମଧ୍ୟ ପ୍ରଦାନ କରାଯିବ। ଏଥିସହିତ ଆହୁରି ମଧ୍ୟ ଯଦି ଯୋଉଟା କଚ୍ଚା ଘର ହଉ ବା ଯୋଉଟା କୁଡିଆ ଘର ପାଇଁ ଘର ହଉ ଯୋଉଗୁଡା ସବୁ ଭାଙ୍ଗି ଯାଇଛି ବା କ୍ଷତିଗ୍ରସ୍ତ ହୋଇଛି ସେଥିପାଇଁ ମଧ୍ୟ ଏଇ ସବୁ ସହାୟତା ରାଶି ମଧ୍ୟ ସରକାର ଏବେ ଘୋଷଣା କରିଛନ୍ତି। ତେବେ ଏଥିପାଇଁ ମଧ୍ୟ ଜିଲ୍ଲାପାଳ ମାନଙ୍କୁ ମଧ୍ୟ ସରକାରଙ୍କ ତରଫରୁ ଟଙ୍କା ପଠା ସାରିଛି ଏବଂ ଆଗାମୀ ଦିନରେ ଆହୁରି ମଧ୍ୟ ଅନେକ ଆଉ କିଛି ଟଙ୍କା ମଧ୍ୟ ପଠାଯିବ। ଯେମିତି ମୁଁ ପୂର୍ବରୁ କହିଲି କେନ୍ଦ୍ର ସରକାରଙ୍କ ତରଫରୁ ମଧ୍ୟ 500 କୋଟି ଟଙ୍କାର ସହାୟତା ରାଶି ଦିଆଯାଇଛି। ପୁଣି ଆଗାମୀ ଦିନରେ ମଧ୍ୟ ଆହୁରି ସହାୟତା ରାଶି ବଢିବାର ଯଥେଷ୍ଟ ସମ୍ଭାବନା ରହିଛି। କିନ୍ତୁ ସବୁଠାରୁ ଏଠି ଗୋଟେ ବଡ କଥା ହେଉଛି ଆଗାମୀ ଦିନରେ ପୁଣି ବର୍ଷାର ପ୍ରକୋପ ଜାରି ରହିବାର ଯଥେଷ୍ଟ ସମ୍ଭାବନା ରହିଛି। କାହିଁକି ନା ଆଜି ଯୋଉ ଅପଡେଟ ଆସିଛି ପାଣିପାଗ ବିଜ୍ଞାନ କେନ୍ଦ୍ରରୁ ଯାହା ଅପଡେଟ ଆସିଛି ଯେ ଆଗାମୀ ଦିନରେ ପୁଣି ଆଉ ଏକ ଲଘୁଚାପ ହବାର ଅଛି। ପୁଣି ତା ସହିତ ମଧ୍ୟ ଯଦି ପ୍ରକୃତରେ ବର୍ଷା ପୁଣି ଲାଗି ରହେ ତେଣୁ ନିଶ୍ଚିତ ଭାବରେ ବନ୍ୟା ଜଳ ନିଶ୍ଚିତ ନଈ ନାଳରେ ଫୁଲି ଉଠିବ, ବନ୍ୟା ଆସିବାର ଯଥେଷ୍ଟ ଆଶଙ୍କା ବି ରହିଛି। ତେଣୁ ସେଥିପ୍ରତି ଆପଣମାନେ ଟିକେ ପାଣିପାଗ ବିଭାଗ ତରଫରୁ ଯୋଉ ସତର୍କ ସୂଚନା ଜାରି କରାଯାଉଛି ତାକୁ ଆପଣମାନେ ଟିକେ ଦେଖନ୍ତୁ ଆଉ ସେଥିପ୍ରତି ଟିକେ ସତର୍କ ରୁହନ୍ତୁ। ତାପରେ ଆଉ ଗୋଟେ କଥା ରହୁଛି ଯୋଉଟା ସବୁ ଆପଣମାନେ ଏଇ ସବୁ କ୍ଷୟକ୍ଷତି ଯୋଉଟା ଆକଳନରେ ହେଇଛି ୟା ପରେ କଣ ହବ, ଯୋଉ ସରକାରୀ କର୍ମଚାରୀ ମାନେ ଯାଇ ବିଭିନ୍ନ ସବୁ ଫିଲ୍ଡ ଭେରିଫିକେସନ କରିବେ, ସବୁ ଆକଳନ କରିବେ ପ୍ରକୃତରେ କୋଉଠି କ୍ଷତି କିଭଳି ଭାବେ କ୍ଷତି ହୋଇଛି। ତେଣୁ ସେ ସମୟରେ ଆପଣମାନେ ସେଟା ରହି ଆପଣଙ୍କ ରିପୋର୍ଟ ବି ଦିଅନ୍ତୁ। ଆଉ ନିଶ୍ଚିତ ଭାବେ ସରକାରଙ୍କ ତରଫରୁ ଏସବୁ ଆପଣଙ୍କୁ ନିଶ୍ଚିତ ସହାୟତା ରାଶି ମିଳିବାରେ କୌଣସି ଅସୁବିଧା ହେବ ନାହିଁ। ତେଣୁ ଆପଣ ଏଇ ସବୁ ମାନେ ଅସମୟରେ ଏଇ ସବୁ ଅସୁବିଧା ସମୟରେ ଆପଣ ଟିକେ ଧୈର୍ଯ୍ୟ ଧରି ରୁହନ୍ତୁ। ନିଶ୍ଚିତ ସରକାରଙ୍କ ତରଫରୁ ଆପଣମାନଙ୍କ ପାଇଁ ଯଥେଷ୍ଟ ସୁବିଧା ବି କରାଯାଉଛି। ହଁ, ଏହା ବି ହୋଇପାରେ ଯେଉଁ ସହାୟତା ରାଶି ମିଳୁଛି ହୁଏତ ତାହା ଆପଣ ପାଇଁ ଅଧିକା ମାନେ ସଫିସିଏଣ୍ଟ ନ ହୋଇପାରେ, କିନ୍ତୁ ଯାହା ବି ହଉ ମୋଟାମୋଟି ଭାବେ ଦେଖିବାକୁ ଗଲେ ଏଇ ସବୁ ସମୟରେ ରାଜ୍ୟ ସରକାରଙ୍କ ତରଫରୁ ଯେଉଁ ସହାୟତା ରାଶି ବା ଯାହା ବି ଦିଆଯାଉଛି ନିଶ୍ଚିତ ଭାବେ ଆପଣମାନଙ୍କୁ ସେଟା କିଛି ମାତ୍ରାରେ ନିଶ୍ଚିତ ସହାୟକ ହେବ ବୋଲି ଆଶା କରାଯାଉଛି। ତେଣୁ ବର୍ତ୍ତମାନ ରାଜ୍ୟ ସରକାର ଏହି ବନ୍ୟାକୁ ନେଇକି ପୁରା ସମୀକ୍ଷା କରିଛନ୍ତି, ବିଭିନ୍ନ ବୈଠକ ବି କରୁଛନ୍ତି, ଜିଲ୍ଲାପାଳଙ୍କ ସହିତ ବିଭିନ୍ନ ଜିଲ୍ଲାପାଳମାନଙ୍କ ସହିତ ମଧ୍ୟ ଆଲୋଚନା ବି କରୁଛନ୍ତି। ତେଣୁ ଆଉ କଣ କରାଯାଇ ପାରିବ ସେଥିପ୍ରତି ମଧ୍ୟ ସରକାର ବେଶ ସଜାଗ ଅଛନ୍ତି। ତେବେ ବର୍ତ୍ତମାନ ଆଜିର ଏଇ ଯୋଉ ବନ୍ୟା କ୍ଷତିଗ୍ରସ୍ତ ପାଇଁ ଯୋଉ ସହାୟତା ରାଶି ବିଷୟରେ ଯାହା ଘୋଷଣା ହୋଇଥିଲା ବର୍ତ୍ତମାନ ତାର ସମ୍ପୂର୍ଣ୍ଣ ତଥ୍ୟ ବର୍ତ୍ତମାନ ଆପଣଙ୍କ ପାଖରେ ମୁଁ କହିଲି। ତେବେ ନିଶ୍ଚିତ ଭାବରେ ଭିଡିଓଟି କେମିତି କଣ ଲାଗିଲା ଆପଣମାନେ ନିଶ୍ଚିତ ଲାଇକ୍, କମେଣ୍ଟ ଆଉ ସେୟାର କରିବେ। ଆଉ ଯଦି ଚ୍ୟାନେଲରେ ନୂଆ ନିଶ୍ଚିତ ଭାବେ ସବସ୍କ୍ରାଇବ କରିବେ। ତେବେ ବର୍ତ୍ତମାନ ପାଇଁ ଏତିକି, ନମସ୍କାର।